ସମସ୍ତ ଦର୍ଶକଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛି ଗୋଟେ ସ୍ପେଶିଆଲି ରତ୍ନପଥର ଉପରେ କେମିତି ମହାଲକ୍ଷ୍ମୀ ସାଧନା ସିଦ୍ଧି କରାଯାଏ। ଜ୍ୟୋତିଷ ଶାସ୍ତ୍ରର ସିଦ୍ଧାନ୍ତ କହେ, ଆପଣଙ୍କର ଲଗ୍ନ ଯାହା ହେଉନା କାହିଁକି, ରାଶି ଯାହା ହେଉନା କାହିଁକି, କୁଣ୍ଡଳୀର ଚତୁର୍ଥ ଘର ହେଉଛି ସୁଖର ଘର, ନିଜସ୍ୱ ଘର, ଗୋଟେ ଜାତକର ନିଜସ୍ୱ ବାହୁ ବଳରେ ଅର୍ଜନ କରିବାକୁ ଥିବା ସୁଖର ଘର। ମୁଁ ଏଠି କାହିଁକି କହୁଛି ତାର କାରଣଟା ଆପଣ ଏଠି ଆଗକୁ ବୁଝିବେ। ଏ ଦୁଇଟାକ ଆଜିର ସାଧନା ଆଉ ଜ୍ୟୋତିଷ ଶାସ୍ତ୍ରକୁ ଉଭୟ କମ୍ବାଇନ୍ କରିକି ଆପଣଙ୍କୁ କହୁଛି କାହିଁକି, ସେଟା ଆପଣ ନିଶ୍ଚିନ୍ତ ଜାଣିପାରିବେ ଆଗକୁ। ଜ୍ୟୋତିଷ ଶାସ୍ତ୍ରରେ ଆମର ଯେଉଁ ଚତୁର୍ଥ ଘର ଅଛି, ସେଟା ହେଉଛି ଭୂମି, ଭବନ, ବାହନ, ପରିବାର ଆଉ ମାତାଙ୍କ ବିଷୟରେ ବିଚାର କରାଯାଉଥିବା ଘର। ଅର୍ଥାତ୍ ଗୋଟେ ମଣିଷ ତା ଜୀବନରେ ନିଜସ୍ୱ ଘର କରିବ କି ନାହିଁ, ନିଜେ ଜମି କିଣିବ କି ନାହିଁ, ନିଜ ପରିଶ୍ରମ ଦ୍ୱାରା ତୋଳିଥିବା ଘରୁ ତାକୁ ସୁଖ ସମୃଦ୍ଧି ପ୍ରାପ୍ତ ହେବ କି ନାହିଁ, ସେସବୁ ଚତୁର୍ଥ ଘରୁ ହିଁ ଜଣାପଡ଼େ। ଏଠି ଗୋଟେ ସୂତ୍ର ଆପଣଙ୍କୁ କହୁଛି କି କାହାକୁ ପ୍ରାପ୍ତି ହେବ ଆଉ କାହାକୁ ପ୍ରାପ୍ତି ହେବନି। ଆପଣଙ୍କ କୁଣ୍ଡଳୀର ଚତୁର୍ଥ ଘର ଦେଖନ୍ତୁ। ଚତୁର୍ଥ ଘରେ ଯଦି କୌଣସି ଗ୍ରହ ବସି ନାହାନ୍ତି ଆଉ ଅନ୍ୟ କୌଣସି ଗ୍ରହଙ୍କର ଦୃଷ୍ଟି ସେ ଚତୁର୍ଥ ଘରକୁ ପଡ଼ୁନାହିଁ, ତେବେ ସେଭଳିଆ କ୍ଷେତ୍ରରେ ସେ ଲୋକର ଜୀବନରେ ସୁଖ ସମୃଦ୍ଧି ନାହିଁ, ସେ ଲୋକ ନିଜସ୍ୱ ଘର ତୋଳିପାରିବ ନାହିଁ। ଇଏ ହେଲା ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ର କ'ଣ? ଚତୁର୍ଥ ଘରେ କୌଣସି ଗ୍ରହ ବସି ନାହାନ୍ତି, ଚତୁର୍ଥ ଘରକୁ କୌଣସି ଗ୍ରହଙ୍କର ଦୃଷ୍ଟି ପଡ଼ୁନାହିଁ, ଛାଡ଼ି ଦିଅନ୍ତୁ। ଚତୁର୍ଥ ଘର ଯେହେତୁ କେନ୍ଦ୍ର ଘର, ସେଠି କୌଣସି ନା କୌଣସି ରାଶି ତ ନିଶ୍ଚିତ ଲେଖାଥିବ। ସେ ରାଶିର ସ୍ୱାମୀ ଗ୍ରହ ଯିଏ, ଯଦି ସିଏ ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ବସି ପଡ଼ିଲେ ତେବେ ସରିଗଲା କଥା। କିମ୍ବା କୌଣସି ଶତ୍ରୁ ଗ୍ରହଙ୍କ ରାଶିରେ ବସି ପଡ଼ିଲେ, ଶତ୍ରୁ ଗ୍ରହ ସହ ଦ୍ୟୁତି ହେଇକିରି ବସି ପଡ଼ିଲେ, ତାହେଲେ ସରିଗଲା କଥା। ସେ ଲୋକର ଜୀବନରେ ଭୂମି, ଭବନ, ବାହନର ସୁଖ ନାହିଁ। ସେ ଯେତେବେଳେ ବି କିଣିବ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବ, ଯେତେବେଳେ କିଣିବ ମାନେ ସବୁ ତାକୁ ସେକେଣ୍ଡ ହ୍ୟାଣ୍ଡ ଜିନିଷ ମିଳିବ, ଫାଷ୍ଟ ହ୍ୟାଣ୍ଡ ମିଳିବ ନାହିଁ। ଆଉ ସେ ଯଦି ନୂଆ ଘର ତିଆରି କରିବାକୁ ଚାହିଁବ, ସେ ତୋଳିପାରିବନି, ତାର ଜୀବନ ଭଡ଼ା ଘରେ ହିଁ କଟିଯିବ। ଆଉ ଗୋଟେ କଥା କ'ଣ, ଯଦି ଏଇଭଳିଆ ସ୍ଥିତି କାହାର କୁଣ୍ଡଳୀରେ ଉପୁଜିଥାଏ, ସେ ଲୋକ ତା ଜୀବନରେ ଜମି ବି କିଣିପାରିବନି। ଯଦି ଜମି କିଣିବାକୁ ବାହାରେ, ତେବେ ତାର ଟଙ୍କା ପଇସା କୋର୍ଟ କଚେରୀ ମାମଲାରେ ଫସିଯିବ। ତେବେ ଆଉ ଗୋଟେ ସୂତ୍ର କହୁଛି, କେଉଁ ସୂତ୍ରକୁ ଲାଗୁ କରିକି ଆପଣ ଜାଣିପାରିବେ କି ଆପଣଙ୍କ କୁଣ୍ଡଳୀରେ ଏସବୁ ସୁଖ ଅଛି କି ନା ନାହିଁ। ଧରି ନିଅନ୍ତୁ ଚତୁର୍ଥ ଘର ଯେଉଁ ରାଶି ପଡ଼ିଛି, ସେ ରାଶିର ଗ୍ରହ ସେ ଚତୁର୍ଥ ଘରେ ବସିଲେ, ତେବେ ଜାଣିବେ ଯେ ବହୁତ ଭଲ କଥା ଏଇଟା। ଗୁରୁ ଆଉ ବୁଧ ଲଗ୍ନ ଘରେ ବସିବା ମାତ୍ରେ ଦିଗ୍ବଳି ହେଇଯାଆନ୍ତି। ଅର୍ଥାତ୍ ଏଇ ଗୋଟିଏ ଗ୍ରହ ହିଁ ସବୁ ଅଶୁଭ ପ୍ରଭାବକୁ କାଟିବା ପାଇଁ ଯଥେଷ୍ଟ। ଯଦି କୌଣସି ଶୁଭ ଗ୍ରହଙ୍କର ଦୃଷ୍ଟି ଚତୁର୍ଥ ଗ୍ରହ ଉପରେ ପଡ଼େ, ତେବେ ଜାଣିବେ ଆପଣଙ୍କ ଭାଗ୍ୟରେ ଭୂମି, ଭବନ, ବାହନ ରିଜର୍ଭ ହେଇକିରି ଆସିଛି। ଅର୍ଥାତ୍ ପୂର୍ବଜନ୍ମର କର୍ମରୁ ରିଜର୍ଭେସନ୍ ଆପଣ ନେଇକିରି ଆସିଛନ୍ତି। ଉଦାହରଣ ସ୍ୱରୂପ ମୁଁ ଏଠି ପ୍ରଥମ ଘର ଅର୍ଥାତ୍ ଲଗ୍ନ ଘରର ଦିଗ୍ବଳି କଥା କହିଲି, କିନ୍ତୁ ଚତୁର୍ଥ ଘରର ଦିଗ୍ବଳି କଥା କହିଲି ନାହିଁ। ଯେହେତୁ କୁଣ୍ଡଳୀର ଚତୁର୍ଥ ଘର ହେଉଛି ଉତ୍ତର ଦିଗ, ତେଣୁ ଶୁକ୍ର ଉତ୍ତର ଦିଗରେ ଅର୍ଥାତ୍ ଚତୁର୍ଥ ଘରେ ଦିଗ୍ବଳି ବୋଲି ଧରାଯାଆନ୍ତି। କେହି କେହି ଚନ୍ଦ୍ରଙ୍କୁ ମଧ୍ୟ ଦିଗ୍ବଳି ବୋଲି କହନ୍ତି, କିନ୍ତୁ କିଛି ଜ୍ୟୋତିଷାଚାର୍ଯ୍ୟମାନେ ମତ ଦିଅନ୍ତି କି ଚନ୍ଦ୍ର ଦ୍ୱିତୀୟ ଘରେ ଦିଗ୍ବଳି। ଦ୍ୱିତୀୟ ଘରଟା ହେଉଛି ଚନ୍ଦ୍ରଙ୍କ ପାଇଁ ବେଶୀ ଫେଭରେବୁଲ୍ ଘରଟା। କନସେପ୍ଟ କ୍ଲିଅର? ତେବେ ଚତୁର୍ଥ ଘରେ ଯେଉଁ ରାଶି ଲେଖା ହେଇଛି, ସେଇ ରାଶିର ଗ୍ରହ ଯଦି ସେଇ ଚତୁର୍ଥ ଘରେ ବସି ପଡ଼ିଲେ, ତେବେ ସେ ଲୋକ ତା ଜୀବନରେ ନିଶ୍ଚୟ ଭୂମି, ଭବନ, ବାହନ ସୁଖ ପ୍ରାପ୍ତି କରିବ, 100% ପ୍ରାପ୍ତି କରିବ। ଇଏ ଗଲା ଗୋଟେ ସୂତ୍ର। ଆଉ ଗୋଟେ ସୂତ୍ର କ'ଣ? ଲଗ୍ନକୁ ଦେଖିବେ, ଲଗ୍ନାଧିପତି। ଯଦି ଲଗ୍ନାଧିପତି ଚତୁର୍ଥ ଘରେ ବଇଛି, ତାହେଲେ ସେ ଲୋକ 100% ତା ଜୀବନରେ ଭୂମି, ଭବନ, ବାହନ ସୁଖ ପ୍ରାପ୍ତି କରିବ। ତାକୁ ତାର ପୈତୃକ ସମ୍ପତ୍ତି ହାତେ ହାତେ ପ୍ରାପ୍ତି ହେବ। ସେ ଯେଉଁ ଜାଗାରେ ରହିବ, ଯେଉଁ ଘରେ ରହିବ, ସେ ଘର ଝାଟିମାଟି ହେଇନଥିବ। ଅର୍ଥାତ୍ ସେ ଯେଉଁ ବି ଘରେ ରହୁ, ତାର ଯେତେ ମନୋବଳ କମଜୋର ଥାଉ, କିନ୍ତୁ ସେ ଯେଉଁ ଜାଗାରେ ବାସ କରିବ ସେ ଜାଗା ନିହାତି କୋଠା ଘର ହେଇଥିବ। ଲଗ୍ନାଧିପତି ଯଦି ଚତୁର୍ଥ ଘରେ ବସି ପଡ଼େ, ଏଠି କିନ୍ତୁ ଗୋଟେ କଣ୍ଡିସନ୍ ଲାଗୁ ହୁଏ। ଲଗ୍ନାଧିପତି ଚତୁର୍ଥ ଘରେ ବସିଲେ କିଛି ନାହିଁ ଯେ, କିନ୍ତୁ ଯଦି ଲଗ୍ନାଧିପତି କମଜୋର ପଡ଼ିଗଲା ତାହେଲେ ଏ ସୁଖଟା କମିଯାଏ। ତେଣୁ ଲଗ୍ନାଧିପତିକି ସବୁବେଳେ ବଳବାନ କରିକି ରଖିବା ଉଚିତ। କିଛି କ୍ଷେତ୍ରରେ ଗୋଟେ କଥା ସୂତ୍ର ମନେ ରଖିଥିବେ, ଲଗ୍ନାଧିପତି ଯଦି ଅଷ୍ଟମ ଘରେ ବସି ପଡ଼େ ତେବେ ତାଙ୍କର ରତ୍ନପଥର କିଛିଟା କେସ୍ରେ ପିନ୍ଧାଯାଇ ପାରିବ, ସବୁ କେସ୍ରେ ନୁହେଁ। ଆଚ୍ଛା, ଏ ସୂତ୍ରକୁ ଛାଡ଼ିଲେ ଯେଉଁ କହିଲି ଚତୁର୍ଥ ଘର ଯଦି ଫାଙ୍କା ଥାଏ କିମ୍ବା ଚତୁର୍ଥ ଘର ଉପରେ କୌଣସି ଶୁଭ ଗ୍ରହଙ୍କର ଦୃଷ୍ଟି ନଥାଏ, ସେଭଳି କ୍ଷେତ୍ରରେ ସେ ଲୋକର ଜୀବନରେ ଭୂମି ଭବନ ବାହନ ତ ନାହିଁ, ସବୁ ଯାହା କିଣିବ ସେକେଣ୍ଡ ହ୍ୟାଣ୍ଡ। ତେବେ ସେଠି ସେ କ'ଣ କରିବ? ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ତନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ଆଜିର ଭିଡ଼ିଓରେ ମୁଁ ଏସବୁ କଥା ଏଥିପାଇଁ କହୁଛି କାରଣ ଭୂମି ଆଉ ଭବନର କାରକ ଗ୍ରହ ହେଉଛନ୍ତି ମଙ୍ଗଳ ଦେବତା। ମଙ୍ଗଳ ଦେବତା ନ ଚାହିଁଲା ପର୍ଯ୍ୟନ୍ତ କୌଣସି ମଣିଷ ନିଜ ବାହୁବଳରେ ପରିଶ୍ରମ କରିକି ଭୂମି କିଣିପାରିବନି କି ଘର ବି ତୋଳିପାରିବନି। ତେବେ କ'ଣ କରାଯିବ? ଆଜି ଗୋଟେ ଏତେ ଗୋପନୀୟ ପ୍ରୟୋଗ ଦେଉଛି, ଏମିତି ଗୋଟେ ଗୋପନୀୟ ବିଦ୍ୟା ତନ୍ତ୍ର ବିଦ୍ୟା ଦେଉଛି ଯାହାର ପ୍ରୟୋଗ ମାତ୍ର 11 ଦିନର। ହେଲେ 11 ଦିନର ସାଧନାରେ ଯେଉଁ ଜିନିଷ ପ୍ରାପ୍ତି କରିବେ ତାର ଫଳ, ତାର ସିଦ୍ଧି ଆଗାମୀ 5 ବର୍ଷ 7 ବର୍ଷ ପର୍ଯ୍ୟନ୍ତ ଦେଖାଯିବ। ଏଇ ତନ୍ତ୍ର ପ୍ରୟୋଗ କେଉଁ ଦ୍ରବ୍ୟ ଉପରେ କରାଯାଏ? ଆଚ୍ଛା, ଏଠି ଆପଣଙ୍କ ମନରେ ପ୍ରଶ୍ନ ଉଠିବ କି 5 ବର୍ଷ ପାଇଁକା କାହିଁକି, ଆହୁରି ଅଧିକ କାହିଁକି ଦେଖାଯିବନି? କାରଣ ଏଇ ଯେଉଁ ତନ୍ତ୍ର ପ୍ରୟୋଗ ଯେଉଁ ବସ୍ତୁ ଉପରେ କରାଯାଏ ବା ଯେଉଁ ଦ୍ରବ୍ୟ ଉପରେ, ଯେଉଁ ପଦାର୍ଥ ଉପରେ କରାଯାଏ ତାକୁ କୁହାଯାଏ ମୁଙ୍ଗା। ମୁଙ୍ଗା ହେଉଛି ଗୋଟେ ପ୍ରକାର ରତ୍ନପଥର। ପ୍ରତ୍ୟେକ ରତ୍ନପଥରର ମୁଙ୍ଗା ଗୋଟେ ରତ୍ନପଥର ନୁହେଁ, ରତ୍ନ ନିଶ୍ଚିନ୍ତ କିନ୍ତୁ ପଥର ନୁହେଁ। ମୁଙ୍ଗା ହେଉଛି ଗୋଟେ କାଠ, ଗୋଟେ ଗଛର କାଠ। ପ୍ରତ୍ୟେକ ରତ୍ନପଥରର କିଛି ନିର୍ଦ୍ଦିଷ୍ଟ ବୟସ ସୀମା ଥାଏ। ହାଇଏଷ୍ଟ ରତ୍ନପଥର କାମ କରେ ସିଏ ହେଉଛି ହୀରା। ଶୁକ୍ରଙ୍କ ପାଇଁକା 8 ବର୍ଷରୁ ନେଇକିନା 9 ବର୍ଷ ପର୍ଯ୍ୟନ୍ତ କାମ କରେ। ନୀଲମ 7 ବର୍ଷ କାମ କରେ। ପୋଖରାଜ 4 ବର୍ଷ କାମ କରେ। ସେମିତି ମୁଙ୍ଗା ରତ୍ନ ପଥର, ଏଇଟା ତ ପଥର ନୁହେଁ କାଠଟା, ମୁଙ୍ଗା ରତ୍ନ ଯେଉଁଟା ସେଇଟା 5 ବର୍ଷ ପର୍ଯ୍ୟନ୍ତ ହିଁ କାମ କରେ। କିଛି ଲୋକଙ୍କର ବିବାହ ହେଇପାରୁନଥାଏ, ତାଙ୍କୁ କୁହାଯାଏ, ରିକମେଣ୍ଡ କରାଯାଏ କି ମୁଙ୍ଗା ରତ୍ନ ପିନ୍ଧ ହେଇଯିବ। ଯାହାର ଭଲ ବ୍ୟବସାୟ ଚାଲୁନଥାଏ ବେଳେବେଳେ ତାକୁ କୁହନ୍ତି କି ମୁଙ୍ଗା ରତ୍ନ ପିନ୍ଧ ହେଇଯିବ। ଯେଉଁମାନେ ଅତି ଅଳସୁଆ ହେଇଯାଇଥାନ୍ତି, ଯେଉଁମାନଙ୍କ ମନରେ ସାହସ ନଥାଏ, ଲଢ଼ିବାର କ୍ଷମତା ନଥାଏ, ସେମାନଙ୍କୁ ବି କୁହାଯାଏ କି ମୁଙ୍ଗା ପିନ୍ଧ। କାହିଁକି କୁହାଯାଏ? କିଛି ଲୋକଙ୍କର କୁଣ୍ଡଳୀରେ ମଙ୍ଗଳ ଭଲ ସ୍ଥିତିରେ ଥାଆନ୍ତି, ଯେଉଁଥିପାଇଁ ତାଙ୍କୁ ମୁଙ୍ଗା ରତ୍ନ ପିନ୍ଧିବା ପାଇଁ ରିକମେଣ୍ଡ କରାଯାଏ, ଯଦ୍ୱାରା ମଙ୍ଗଳ ଦେବଙ୍କର କୃପା ପ୍ରାପ୍ତି ହେବା ସହ କୁଣ୍ଡଳୀରେ ମଙ୍ଗଳ ମଜବୁତ ହୁଅନ୍ତି ଆଉ ବ୍ୟକ୍ତି ଭିତରେ ସାହସ ବଢ଼ିଯାଏ, ଅଳସୁଆ ଗୁଣ କମିଯାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ବ୍ୟବସାୟରେ ଉନ୍ନତି ଦେଖାଦିଏ। ଭୂମି ଭବନ ରିଲେଟେଡ଼ ଯାହା ବି ଖରାପ ସ୍ଥିତି ଅଛି ତାହା ଧୀରେ ଧୀରେ ସୁଧୁରିବାକୁ ଲାଗେ। ଏଠି ଗୋଟେ କଥା କହିବାକୁ ଚାହିଁବି ଯେ ସ୍ଫଟିକ, ରୁଦ୍ରାକ୍ଷ, ମୁଙ୍ଗାରତ୍ନ, ହକିକ ପଥର ଏସବୁ ଗୋଟେ ଗୋଟେ ରତ୍ନ। ଏଣୁ ଏସବୁକୁ ପ୍ରାପ୍ତ କରିବା ବି ଭାଗ୍ୟର କଥା। ସେଥିପାଇଁ କୁହାଯାଏ କି ଧନ ରତ୍ନ ପ୍ରାପ୍ତ ହୁଏ, ଅର୍ଥାତ ଧନ ସହ ରତ୍ନ ଆଭୂଷଣ ପ୍ରାପ୍ତି ହେବାକୁ ହିଁ ଅସଲି ଐଶ୍ୱର୍ଯ୍ୟରେ ଗଣତି କରାଯାଏ। ଆପଣ ଦେଖିବେ ଲୋକ କିଛି ଲୋକ ଏମିତି ଦରିଦ୍ରାବସ୍ଥାରେ ଥାଆନ୍ତି, ତାଙ୍କ ପାଖରେ ପଇସା ଥବ କିନ୍ତୁ ସେ ତାଙ୍କ ଜୀବନରେ ଗୋଟାଏ ରୁଦ୍ରାକ୍ଷ ବି କିଣିପାରନ୍ତିନି। କାହିଁକି? କାରଣ ରତ୍ନ ପ୍ରାପ୍ତିର ବି ଯୋଗଟା କୁଣ୍ଡଳୀରେ ଥବା ଦରକାର। ଧନ ରତ୍ନ, ଧନର ପ୍ରାପ୍ତି ବି କୁଣ୍ଡଳୀରେ ଥବା ଦରକାର, ରତ୍ନର ପ୍ରାପ୍ତି ବି କୁଣ୍ଡଳୀରେ ଥବା ଦରକାର। କାରଣ ରତ୍ନ ହେଉଛି ଲକ୍ଜୁରିୟସର କାରକ। ତେଣୁ ଆଗରୁ ରାଜା ମହାରାଜା ଯେତକ ଥିଲେ ସେମାନେ ରତ୍ନକୁ ପିନ୍ଧୁଥିଲେ। କଥା ଯଦି ମୁଙ୍ଗା ରତ୍ନ ଉପରେ ଉଠିଛି, ମୁଁ କହିବାକୁ ଚାହିଁବି ଏଇ ମୁଙ୍ଗା ଦୁଇ ପ୍ରକାରର ଅଛି, ଗୋଟେ ଇଣ୍ଡିଆନ୍ ମୁଙ୍ଗା ଆଉ ଗୋଟେ ଇଟାଲିଆନ୍ ମୁଙ୍ଗା। ଇଣ୍ଡିଆନ୍ ମୁଙ୍ଗାର ରଙ୍ଗ ହନୁମାନ ସିନ୍ଦୁର ରଙ୍ଗର ବଜରଙ୍ଗ କଲର୍ର, ଅର୍ଥାତ୍ ଅରେଞ୍ଜ କଲର୍ର, ଆଉ ଇଟାଲିଆନ୍ ମୁଙ୍ଗାର ରଙ୍ଗ ରକ୍ତ ବର୍ଣ୍ଣ ବା ଲାଲ ରଙ୍ଗର। ମୁଙ୍ଗା ରତ୍ନ ଉପରେ ତନ୍ତ୍ରବିଦ୍ୟା କେମିତି ପ୍ରୟୋଗ କରିବେ, ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ? ମୁଙ୍ଗା ରତ୍ନ, କୁଙ୍କୁମ, ଅତର, ଧୂପ, ଦୀପ, ବା ସେତିକି। ଆଉ ଲାଲ ଫୁଲ, ଲାଲ ଆସନ, ଲାଲ ବସ୍ତ୍ର ହେଇଗଲା। କେମିତି କରିବେ ଏଇ ସାଧନା? ଯେକୌଣସି ମଙ୍ଗଳବାର, ସେ ଶୁକ୍ଳପକ୍ଷ ହେଉ, କୃଷ୍ଣପକ୍ଷ ହେଉ, ପଞ୍ଚମତମ ମଙ୍ଗଳବାର ହେଉ, ଦ୍ୱିତୀୟତମ ମଙ୍ଗଳବାର ହେଉ, ମାସର ଯେକୌଣସି ମଙ୍ଗଳବାର ହେଉ, ଫରକ ପଡ଼େନି। ଯେକୌଣସି ମଙ୍ଗଳବାର ଦିନ ଠାରୁ ଏଇ ସାଧନା ଆରମ୍ଭ କରାଯାଇପାରିବ। ମଙ୍ଗଳବାର ଦିନ ସକାଳ 5ଟାରୁ ନଚେତ ରାତି 10ଟା ପରେ ଏହି ସାଧନା ଆରମ୍ଭ କରାଯାଇପାରିବ। ପୂର୍ବ ନଚେତ ଉତ୍ତର ଦିଗକୁ ମୁହଁ କରିକିରି ବସିବେ। ଲାଲ ରଙ୍ଗର ବସ୍ତ୍ର ଆଉ ଆସନ ବ୍ୟବହାର ହେବ। ଲାଲ କମ୍ବଳ ଆସନ ବ୍ୟବହାର କଲେ ସବୁଠୁ ଭଲ। ଗୋଟେ ପ୍ଲେଟ୍ ସାମ୍ନାରେ ରଖିବେ, ପ୍ଲେଟ୍ ଉପରେ ଲାଲ କପଡ଼ା ବିଛେଇବେ। ପ୍ରାଣ ପ୍ରତିଷ୍ଠିତ ମୁଙ୍ଗା ରତ୍ନଟିକୁ ଗଙ୍ଗା ଜଳରେ ଧୋଇକିରି ପୋଛିକିରି ତାକୁ ସେ ପ୍ଲେଟ୍ ଉପରେ ଥିବା ଲାଲ କପଡ଼ା ଉପରେ ରଖିବେ। କୁଙ୍କୁମ ମାଳାର ପ୍ରତ୍ୟେକ ଦାନାରେ ବୋଳିଦେବେ। କୁଙ୍କୁମ ଯେଉଁ ଅଛି, ଲାଲ ରଙ୍ଗର କୁଙ୍କୁମ, ସେଥିରେ ଟିକେ ପାଣି ମିଶାଇ ଦେବେ। ତାକୁ ମୁଙ୍ଗା ମାଳାର ଯେଉଁ ପ୍ରତ୍ୟେକ ଦାନାରେ ବୋଳିଦେବେ ଆଉ ଅତର ବି ଟିକେ ମାଳାରେ ଲଗାଇଦେବେ। ଲାଲ ରଙ୍ଗର ଗୋଟେ ଫୁଲ ସେ ମୁଙ୍ଗା ରତ୍ନ ଉପରେ ଥୋଇଦେବେ ଆଉ ମୁଙ୍ଗା ରତ୍ନରେ ଟିକେ କୁଙ୍କୁମ ଲଗାଇଦେବେ। ମୁଙ୍ଗା ରତ୍ନଟିକୁ ଧୂପ ଦୀପ ଦେଖେଇବେ ଆଉ ତାପରେ ମାଳା ଧରିକିରି 11 ମାଳା ମନ୍ତ୍ର ଜପ କରିବେ। ଏହି ସାଧନା ପାଇଁ କେଉଁ କେଉଁ ମାଳାର ବ୍ୟବହାର କରାଯାଇପାରିବ? ରୁଦ୍ରାକ୍ଷ ନଚେତ ଲାଲ ମୁଙ୍ଗା ମାଳା ବ୍ୟବହାର କରାଯାଇପାରିବ। ଏଇ ଦୁଇଟି ମାଳା ଛାଡ଼ିଦେଲେ ଅନ୍ୟ ମାଳା ବ୍ୟବହାର କରାଯାଇପାରିବ ନାହିଁ। ତେଣୁ ରୁଦ୍ରାକ୍ଷ ମାଳା ବ୍ୟବହାର କରନ୍ତୁ କିମ୍ବା ଲାଲ ମୁଙ୍ଗା ମାଳା ବ୍ୟବହାର କରନ୍ତୁ, ଉଭୟରେ କୁଙ୍କୁମ ପ୍ରତ୍ୟେକ ଦାନାରେ ଲଗାଇବେ। ଏଠି ଯେତେବେଳେ ଲାଲ ମୁଙ୍ଗା ମାଳା କଥା ଉଠିଛି, ଆପଣ ସମସ୍ତଙ୍କୁ କହି ରଖିବାକୁ ଚାହିଁବି ଯେ ବାସ୍ତବରେ ମୁଙ୍ଗା ମାଳା ଉପରେ ବି ଲକ୍ଷ୍ମୀ ସିଦ୍ଧି କରାଯାଏ ଆଉ ତା'ର ପ୍ରୟୋଗ କରିକିରି ଗୁପ୍ତ ଧନ, ମାଟି ତଳେ ପୋତା ହେଇଥିବା ସୁନା ଗହଣା ବିଷୟରେ ଜାଣି ହୁଏ। ତା ପାଇଁ ବି ସ୍ୱତନ୍ତ୍ର ସାଧନା ଅଛି। ଭବିଷ୍ୟତରେ ମୁଁ ନିଶ୍ଚୟ ଦେବି। ସେ ସାଧନା ମାତ୍ର ଗୋଟିଏ ଦିନର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୁଙ୍ଗାମାଳା ସାଧନା କରିବା ଦ୍ୱାରା ସ୍ୱପ୍ନରେ ଗୁପ୍ତଧନ ପୋତା ହେଇଥିବା ସ୍ଥାନ ଦିଶେ। ଏଇଟା ରିଏଲ୍ କଥାଟା। ସେ ସାଧନା ବି ମୁଁ ନିଶ୍ଚିନ୍ତ ଭବିଷ୍ୟତରେ ଦେବି। ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ସାଧନାରେ କେଉଁ ମନ୍ତ୍ର ଜପ କରିବେ, ମନ୍ତ୍ରଟି କ'ଣ? ମୁଖ୍ୟ ହେଉଛି ମନ୍ତ୍ର। ମନ୍ତ୍ରଟି ଥରେ କହୁଛି, ଭଲ ଭାବରେ ଶୁଣିବେ ଆଉ ଏ ମନ୍ତ୍ରଟାକୁ ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେବି। ମନ୍ତ୍ର ହେଉଛି ଓମ୍ ବିରୂପାକ୍ଷ ବିଳାସିନୀ ଆଗଚ୍ଛାଗଚ୍ଛ ହ୍ରୀಂ ପ୍ରିୟା ମେ ଭବ ପ୍ରିୟା ମେ ଭବ କ୍ଲିମ୍ ନମଃ। ଇଏ ହେଉଛି ତା'ର ମନ୍ତ୍ର। ଆଉ ଥରେ କହିଦେଉଛି କମ୍ପ୍ଲିଟ୍ ପ୍ରୋସେସ୍ଟା। ମଙ୍ଗଳବାର ଦିନ ସକାଳ 5ଟାରୁ ହେଉ, ନାହିଁ ତ ରାତି 10ଟା ପରେ ହେଉ, ଗାଧୁଆ ପାଧୁଆ ସାରିକିରି ପୂର୍ବ ନହେଲେ ଉତ୍ତର ଦିଗକୁ ମୁହଁ କରିକିରି ବସିବେ। ସାମ୍ନାରେ ଗୋଟେ ପ୍ଲେଟ୍ ରଖିବେ, ପ୍ଲେଟ୍ ଉପରେ ଗୋଟେ ଲାଲ କପଡ଼ା ପକାଇବେ। ଲାଲ କପଡ଼ା ଉପରେ ମୁଙ୍ଗା ରତ୍ନଟିକୁ ଗଙ୍ଗା ଜଳରେ ଧୋଇକିରି ରଖିବେ। ସେ ମୁଙ୍ଗା ରତ୍ନ ଉପରେ ଟିକେ କୁଙ୍କୁମ ଲଗାଇବେ, ଅତର ଲଗାଇବେ, ଗୋଟେ ଫୁଲ ଥୋଇବେ। ଆପଣଙ୍କ ପାଖରେ ଯେଉଁ ରୁଦ୍ରାକ୍ଷ ମାଳା ଅଛି ନଚେତ ମୁଙ୍ଗା ମାଳା ଅଛି, ସେଥିରେ କୁଙ୍କୁମ ବୋଳିଦେବେ ସବୁ ଦାନାରେ। ତାପରେ ସାମ୍ନାରେ ଯେଉଁ ମୁଙ୍ଗା ରତ୍ନ ଅଛି ତାକୁ ଧୂପ ଦୀପ ଦେଖେଇବେ। ଧୂପ ଦୀପ ଦେଖେଇ ସାରିବା ପରେ ମାଳା ଧରିକିରି ମନ୍ତ୍ର ଜପ 11 ମାଳା କରିବେ। ମନ୍ତ୍ର କ'ଣ? ଓମ୍ ବିରୂପାକ୍ଷ ବିଳାସିନୀ ଆଗଚ୍ଛାଗଚ୍ଛ ହ୍ରୀಂ ପ୍ରିୟା ମେ ଭବ ପ୍ରିୟା ମେ ଭବ କ୍ଲିମ୍ ନମଃ। ଇଏ ହେଲା ମନ୍ତ୍ର। ଯାହା ବି ପ୍ରୋସେସ୍ଟା କହିଲି, ପ୍ରତ୍ୟେକ ଦିନ ସମାନ ପ୍ରୋସେସ୍ରେ 11 ଦିନ ପର୍ଯ୍ୟନ୍ତ ସାଧନା କରିବେ। ତାପରେ ସେ ରତ୍ନଟିକୁ ସମ୍ପୂର୍ଣ୍ଣ ସିଦ୍ଧ ଅଟୋମେଟିକ୍ ସେ ହେଇଯିବ। ଆପଣଙ୍କର ଜାଣିବା ଦରକାର ନାହିଁ କି କେମିତି ସିଦ୍ଧି ହେଲା, କ'ଣ ହେଲା। ସେ 100% ସିଦ୍ଧି ହେଇଯିବ। ଆଉ ତାକୁ ସୁନାର ମୁଦି ନଚେତ ରୂପାର ମୁଦିରେ ଜଡ଼େଇକିରି ଯେକୌଣସି ଆଙ୍ଗୁଠିରେ ପିନ୍ଧି ପାରିବେ। ସେ ରତ୍ନପଥରକୁ ଅନ୍ୟ କିଏ ଛୁଇଁଲେ ବି ଛୁଆଁ ହେବ ନାହିଁ। ତେଣୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏଇ ମୁଦି ପିନ୍ଧିବା ଦ୍ୱାରା କ'ଣ କ'ଣ ଫାଇଦା ହୁଏ? ଘର ତିଆରି ହେଇପାରୁନଥିଲେ ହେଇଯାଏ। ବେଳେବେଳେ ଏମିତି ହୁଏ କି ଜମି କିଣିବା ପାଇଁ ଆଗୁଆ ପଇସା ଦେଇଦେବେ, ହେଲେ ଲୋକ ପଇସା ଫେରାଇ ଦିଏ କିନ୍ତୁ ଜମି ମିଳେନି। ତ ଏଇ ମୁଦି ପିନ୍ଧିବା ଦ୍ୱାରା ଭୂମି କିଣି ପାରୁନଥିଲେ କିଣି ହେଇଯାଏ। ଜୀବନରେ ଆର୍ଥିକ ଉନ୍ନତି ନିରନ୍ତର ଦେଖାଦିଏ ଆଉ ଶରୀରର ଆକର୍ଷଣ ଶକ୍ତି ବଢ଼ିଯାଏ, ଶରୀର ଆକର୍ଷକ ଦେଖାଯାଏ। ଆକର୍ଷକର ଅର୍ଥ ଏଠି କଳା ଗୋରା ନୁହେଁ। କିଛି ଲୋକ ଭାବନ୍ତି ଯେ କେବଳ ଶରୀରର ରଙ୍ଗ ଗୋରା ହେଲେ ହିଁ ଅନ୍ୟକୁ ଆକର୍ଷିତ କରିପାରିବା। ଆଉ କିଛି ଲୋକ ଭାବନ୍ତି କି ଆମେ ଆକର୍ଷଣ ମନ୍ତ୍ର ଜପ କରିବା ଦ୍ୱାରା ଆମର ରଙ୍ଗଟା କଳାରୁ ଗୋରା ହେଇଯିବ। ନାଇଁ, ସେମିତି ହୁଏନି। କିନ୍ତୁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଆକର୍ଷଣ ବଶୀକରଣର ଦେବୀ ହେଲେ ମାତା ମାତଙ୍ଗୀ। ତାଙ୍କ ଶରୀରକୁ ଯଦି ଆପଣ ଦେଖିବେ, ତାଙ୍କ ଶରୀରର ରଙ୍ଗ ହେଉଛି ଶ୍ୟାମଳ, ଅର୍ଥାତ୍ ହାଲକା କଳା ରଙ୍ଗ। କିଛି କିଛି ଫଟୋରେ ତାଙ୍କର ରଙ୍ଗଟା ଗ୍ରୀନ୍ କଲର୍ର ଦେଖିଥିବେ, ସେଇଟା ମାତା ମାତଙ୍ଗୀଙ୍କର ଗୋଟେ ଭିନ୍ନ ସ୍ୱରୂପ। ତଥାପି ସେ ବଶୀକରଣର ଆଉ ଆକର୍ଷଣର ଦେବୀ, ତାଙ୍କର ଶରୀରର ରଙ୍ଗ ଶ୍ୟାମଳ ବର୍ଣ୍ଣ ହେଇକିରି ବି କେମିତି? ତେଣୁ ଆକର୍ଷଣ ଶକ୍ତି ଶରୀରର ରଙ୍ଗ ଦେଖେନି। ଆମ ଶରୀର ଭିତରେ ଆକର୍ଷଣର ଔରା କେତେ ଅଛି, ସେଟା ଇମ୍ପୋର୍ଟାଣ୍ଟ। କିଛି ପିଲାଙ୍କୁ ଦେଖିବେ ଯେଉଁମାନଙ୍କର ରଙ୍ଗ ଶ୍ୟାମଳ ହେଇଥିବ କି କଳା ରଙ୍ଗ ବି ହେଇଥାଉ, କିନ୍ତୁ ତାଙ୍କର ଫେସ୍ କଟିଂ ଏତେ ଭଲ ଥିବ କି ତାଙ୍କ ଆଡ଼ିକୁ ଅଟୋମେଟିକଲି ଲୋକ ଆକର୍ଷିତ ହୁଅନ୍ତି, ତାଙ୍କର ବାଣୀରେ ଲୋକ ଆକର୍ଷିତ ହୁଅନ୍ତି। କାହିଁକି? ସେଇଟା ନିଶ୍ଚିନ୍ତ କୁଣ୍ଡଳୀରେ ଦେଖାଯିବ। ଲଗ୍ନ ଘରେ ଯଦି ଚନ୍ଦ୍ର ବସି ପଡ଼ିଲେ, ସେ ମଣିଷର ରଙ୍ଗ ଯଦି କଳା ବି ହୁଏ, ତେବେ ବି ସେ ଆକର୍ଷକ ଦେଖାଯିବ, କାରଣ ଚନ୍ଦ୍ର ହେଲେ ଆକର୍ଷଣର ଦେବତା, ଚନ୍ଦ୍ର ହେଲେ ସୌନ୍ଦର୍ଯ୍ୟର ଦେବତା। ସେମିତି ଯଦି ଲଗ୍ନ ଘରେ ଶୁକ୍ର ବସି ପଡ଼ିଲେ, ଶରୀରର ରଙ୍ଗ ନିହାତି ଗୋରା ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଯେତେବେଳେ ଶୁକ୍ରଙ୍କର ମନ୍ତ୍ର ପଢ଼ାଯାଏ, ସେତେବେଳେ ହିମକୁନ୍ଦ ମୃଣା ଲାଭମ କୁହାଯାଏ ତାଙ୍କୁ, ଅର୍ଥାତ୍ ହେମ ବର୍ଣ୍ଣର ତାଙ୍କର ଶରୀର, ଏକଦମ ପୁରା ସ୍ଫଟିକ ରଙ୍ଗର ଧଳା ଯେମିତି, ସେଇଭଳିଆ ଧଳା ତାଙ୍କର ଶରୀର। କିଛି ଲୋକ, ମୁଁ ଆଜି ଗୋଟେ ରିଲ୍ସ ଦେଖୁଥିଲି, ସେଥିରେ ଜଣେ ଲେଡ଼ିଜ୍ କହୁଥିଲେ କି ମଦ ପିଇବାଟା ଗୋଟେ ଭଲ ଜିନିଷ, ମଦ ପିଇବା ଦ୍ୱାରା ଶୁକ୍ର ଆକ୍ଟିଭେଟ୍ ହୁଅନ୍ତି, ଶୁକ୍ର ଷ୍ଟ୍ରଙ୍ଗ ହୁଅନ୍ତି। ସେଭଳିଆ ଲୋକଙ୍କୁ ଜ୍ୟୋତିଷ ଶାସ୍ତ୍ରର ଜ ଅକ୍ଷର ଜଣା ନାହିଁ। ଶୁକ୍ର ଦେବତା ହେଲେ ଜାତିରେ ବ୍ରାହ୍ମଣ, ତେଣୁ ସିଏ ଆଭ୍ୟନ୍ତରୀଣ ଆଉ ବାହ୍ୟ ଉଭୟ ଶୁଦ୍ଧିକୁ ଦେଖନ୍ତି। ତେଣୁ ଶୁକ୍ର ଦେବତାଙ୍କୁ ପ୍ରସନ୍ନ କରିବାକୁ ହେଲେ ସବୁବେଳେ ସ୍ୱଚ୍ଛ ରହିବା ଆବଶ୍ୟକ। ଛାଡ଼ନ୍ତୁ ସେସବୁ କଥା, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ଏଇ ସାଧନା ବିଷୟରେ। ଏଇ ମୁଦି ପିନ୍ଧିବା ଦ୍ୱାରା ଶତ୍ରୁ ବି ପରାସ୍ତ ହୁଅନ୍ତି, ଏଥିରେ ସନ୍ଦେହ ନାହିଁ। ଆଉ କ'ଣ ଫାଇଦା ହୁଏ ଏଇ ମୁଦି ପିନ୍ଧିବା ଦ୍ୱାରା? ଯଦି ସ୍ୱାମୀ ସ୍ତ୍ରୀ ଭିତରେ ବାରମ୍ବାର ମତଭେଦ ହୁଏ, ମନାନ୍ତର ମତାନ୍ତର ହେଉଥାଏ, କଳି ଝଗଡ଼ା ହେଉଥାଏ, ତେବେ ସେଇଟା ବି କମିଯାଏ, ସମାପ୍ତ ହେଇଯାଏ। ଅବଶ୍ୟ ସମ୍ପୂର୍ଣ୍ଣ ସମାପ୍ତ ହେବ ଏଇଟା ତ କହିହେବନି, କିନ୍ତୁ ଯଥେଷ୍ଟ ମାତ୍ରାରେ କମିଯାଇଥିବ, ଏଇଟା ନିଶ୍ଚିତ ସେ ସାଧକ ଅନୁଭବ କରିବ। ତାପରେ ଶତ୍ରୁ ତ ପରାସ୍ତ ନିଶ୍ଚିନ୍ତ ହୁଅନ୍ତି, କାରଣ ମଙ୍ଗଳ ଯେବେ କୁଣ୍ଡଳୀରେ ଉଚ୍ଚ ହେବେ, ପ୍ରବଳ ହେବେ, ପ୍ରବଳ ସାହସ ଦେବେ, ଆଉ ସେଇ ସାହସ ବଳରେ ହିଁ ମଣିଷ ଉତ୍ତ୍ୟକ୍ତ ହୋଇଯାଏ। ତା'ର ଉତ୍ତେଜନା ଉତ୍ତ୍ୟକ୍ତତା ଦେଖିକିରି ହିଁ ସାମ୍ନା ଲୋକ ଭୟ କରିଯାଏ, ତେଣୁ ସେ ଡାଉନ୍ ହେଇଯାଏ। କାରଣ ମଙ୍ଗଳ ଦେବତା ହେଲେ ଗୋଟେ ଡୋମିନେଟିଂ ଗ୍ରହ, ସେ ଯାହାକୁ ଚାହିଁବେ ଡୋମିନେଟ୍ କରିକିରି ରଖିପାରିବେ, ନିଜ ଅଣ୍ଡରରେ ରଖିପାରିବେ। ଆଉ ୟା ଦ୍ୱାରା ଆଉ ଗୋଟେ ବି ଭଲ ଜିନିଷ ହୁଏ। ସପୋଜ୍ ଆପଣ ଠିକାଦାରୀ କାମ କରୁଛନ୍ତି କିମ୍ବା କୌଣସି ଏମିତି କାମ କରୁଛନ୍ତି ଯାହାଦ୍ୱାରା ଆପଣ ନିଜ ଅଣ୍ଡରରେ 5 ଲୋକକୁ ରଖିକିରି କାମ କରିବା ପାଇଁକା ଚେଷ୍ଟା କରୁଛନ୍ତି, ହେଲେ ସେ ଲୋକମାନେ ଆପଣଙ୍କ କଥା ମାନୁନାହାନ୍ତି, ସେଭଳି କ୍ଷେତ୍ରରେ ବି ଏଇ ରତ୍ନପଥରଟା ପିନ୍ଧିବା ଦ୍ୱାରା ଲୋକ ଗୁଡ଼ାକ ଡାଉନ୍ ହେଇକିରି ରହନ୍ତି ଆଉ ସୁଚାରୁ ରୂପେ କାମ କରନ୍ତି ଆପଣଙ୍କ ଅଣ୍ଡରରେ। ଯେଉଁମାନଙ୍କର BP ଲୋ ରହୁଛି, ବ୍ଲଡ଼ ପ୍ରେସର ଯେଉଁମାନଙ୍କର ଲୋ ରହୁଛି, ଲୋ BP ସମସ୍ୟା ରହୁଛି, ସେଇଟା ବି କମିଯାଏ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।